ତ ପାଣି ଏମିତି କିଛି ନାହିଁ ସୁବିଧା। ଆମେ ବର୍ଷ ବର୍ଷ ସେଠି ରହିଛୁ କିନ୍ତୁ ଆମେ ସବୁବେଳେ ଝରଣା ପାଣି ପିଉଛୁ। ମିଛ ମିଛ ଡାହା ମିଛ, ବଣ୍ଡାଘାଟିର ଅବ୍ୟବସ୍ଥାକୁ ନେଇ ଡାହା ମିଛ କହିଲେ ମାଲକାନଗିରି ଜିଲ୍ଲା ପ୍ରଶାସନ। ଆଉ ପଦାରେ ପଡ଼ିଲା ବଣ୍ଡାଘାଟିର ଜନଜାତିଙ୍କ ବିକାଶ ପାଇଁ କେତେ ସଚେତନ ମାଲକାନଗିରି ଜିଲ୍ଲାପାଳ ବିଶାଲ ସିଂହା, ଆଉ ବଣ୍ଡାମାନଙ୍କ ବିକାଶ ପାଇଁ କେତେ ସଚେତନ ଖୈରପୁର ବିଡିଓ ହୃଦାନନ୍ଦ ସାହୁ। ନଜର ପକାନ୍ତୁ ଏହି ଚିଠି ଉପରେ, ବଣ୍ଡାଘାଟିର ଅବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେଇଛନ୍ତି ଖୋଦ ଖୈରପୁର ବିଡିଓ। ସ୍ପଷ୍ଟ ଭାବେ ଲେଖିଛନ୍ତି ବଣ୍ଡାଘାଟିରେ ଲୋକମାନେ ଝରଣା ପାଣି ପିଉନାହାନ୍ତି। ଅର୍ଗସରେ ଏନେଇ ଯେଉଁ ଖବର ପ୍ରସାରଣ ହୋଇଥିଲା ତାକୁ ବାଏଁ ବାଏଁ କରି ଉଡ଼ାଇ ଦେଇଛନ୍ତି ବିଡିଓ ମହାଶୟ। ଆଉ ଏବେ ଦେଖନ୍ତୁ ବଣ୍ଡାଘାଟିର ଗ୍ରାଉଣ୍ଡ ରିପୋର୍ଟକୁ, କେମିତି ଝରଣା ପାଣି ନେବା ପାଇଁ ଲୋକଙ୍କ ଲମ୍ବା ଲାଇନ, ହାତରେ ଛଣା ପାଣିକୁ ଛାଣି ଆଣି ପିଉଛନ୍ତି ବଣ୍ଡାଘାଟିର ଲୋକ। ଆଉ ପ୍ରଶାସନ ପକ୍ଷରୁ ଜଳ ଯୋଗାଣ ପାଇଁ ଯାହା ହୋଇଛି ତାହା ସମୁଦ୍ରକୁ ଶଙ୍ଖେ। ଏହି ଦୃଶ୍ୟ ଦେଖନ୍ତୁ, କେମିତି ପରିତ୍ୟକ୍ତ ଭାବେ ପଡ଼ି ରହିଛି ପାନୀୟ ଜଳ ଯୋଗାଣ ପାଇଁ। ଆଉ ଷ୍ଟାଣ୍ଡ ପୋଷ୍ଟ ଅବସ୍ଥା ନ କହିବା ଭଲ, ଯେଉଁଠି ମଣିଷ ସେଇଠି ଘୁଷୁରି ଓ କୁନି କୁନି ପିଲା ପିଉଛନ୍ତି ଝରଣା ପାଣି। ବିଡିଓଙ୍କ ରିପୋର୍ଟ ପରେ ଗ୍ରାଉଣ୍ଡକୁ ଆସି ସ୍ଥିତି ଦେଖିବା ପାଇଁ ଜିଲ୍ଲା ପ୍ରଶାସନକୁ ଆହ୍ୱାନ କରିଛନ୍ତି ବଣ୍ଡାଘାଟିର ଜନଜାତି। ବିଡିଓ ଆସନ୍ତୁ, ଦେଖିକି ଯାଆନ୍ତୁ ଆମ ଗ୍ରାମବାସୀ କେମିତି ଅଛନ୍ତି, କେଉଁଠି କେତେଟା ଟ୍ୟୁବଲ ଅଛି ଆଉ କେତେଟା ପାଇପ୍ ପାଣି ଅଛି କି କ'ଣ, ସେ ସାର୍ ମାନେ ଦେଖିକି ଯାଆନ୍ତୁ, ନିଜେ ଦେଖିକି ଯାଆନ୍ତୁ ତ କେମିତି ଗାଁବାଲା ଲୋକମାନେ କେମିତି ରହୁଛନ୍ତି ବୋଲିକି ସେ ଜାଣିପାରିବେ। ବିଡିଓ ସାର୍ କୁ ଭଣ୍ଡାଘାଟରେ ପାଣି ସୁବିଧା ଅଛି ବୋଲିକି କେମିତି ଦେଖିକି ସେ କେମିତି କହିପାରୁଛନ୍ତି, ଆମେ ତ ଏ ଗାଁରେ ରହିକି ଆମେ ଅସୁବିଧାଟା ଜାଣିଛୁ, ଆଉ କ'ଣ ଅଫିସରେ ବସି ବସି ସେ ଜାଣିପାରୁଛନ୍ତି କି ଭଣ୍ଡାଘାଟରେ ସୁବିଧା ଅଛି ବୋଲିକି। ଏଠି ପ୍ରଶ୍ନ ଉଠୁଛି, ବଣ୍ଡାଘାଟିର ବିକାଶ ପାଇଁ ଆସୁଥିବା ଅର୍ଥ କୁଆଡ଼େ ଯାଉଛି? ପଏଣ୍ଟ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ କି ଜିଲ୍ଲାପାଳ ମହାଶୟ? ବଣ୍ଡାଘାଟିର ଦୁଃଖ ବୁଝିବ କିଏ? ବଣ୍ଡାଘାଟିର ଏପରି ଅବ୍ୟବସ୍ଥା ଖବର ଅଛି ତ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସରକାରଙ୍କ ପାଖରେ? ଆଉ ବଣ୍ଡାଘାଟିର ଏହି ଦୁଃଖର ଖବର ଅଛି ତ ବିଭାଗୀୟ ସଚିବ ରଞ୍ଜନା ଚୋପ୍ରାଙ୍କ ପାଖରେ? ମୋ ସରକାରର କଥା କୁହାଯାଉଥିବା ବେଳେ ଏହି ବଣ୍ଡାଘାଟିର ଲୋକମାନେ କାହା ସରକାର? କିଏ ନେବ ମୁଣ୍ଡକୁ ନୈତିକ ଦାୟିତ୍ୱ, ଏହାକୁ ନେଇ ଉଠିଛି ପ୍ରଶ୍ନ। ଦୁର୍ଗମ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ଯଦି ସ୍ଥିତି ବିଗିଡ଼ିବ କିଏ ନେବ ମୁଣ୍ଡକୁ ଦୋଷ? ଏ ବିରଳ ଜନଜାତିଙ୍କ ପାଖରେ କିଏ ରହିବ ଉତ୍ତରଦାୟୀ? କୁଟିର ସେ ଝରଣା ପାଣି ପାଇଛ ଆରି ଅସୁବିଧା ହେଇଗଲା ତ ବିଡ଼ିଆ ବିଡ଼ିଆ ଆଜ୍ଞା ଲାଗିଥିଲା ଲାଗିଥିଲା ପରେ ଠାଙ୍କି ପାଇଁ କଲା ପାଣି ବି ଛାଡ଼ୁ ନାହିଁ ମୋତେ ପାଣି ବିଲକୁଲ ନାହିଁ ମାନେ ବିଲକୁଲ ନାହିଁ ସେଟା ଆରି ପାଇପ୍ ପାଇପ୍ ଥିଲା ପାଇପ୍ ଖୋଟା ଖୋଟି କରିଦେଲା ପାଣି ନାହିଁ ସେଟା କିଛି ମାନେ ପାଣିର ବହୁତ ଅସୁବିଧା କାହିଁକି ନା ମାନେ ଏ ଯେଉଁ ଝରଣା ପାଣି ସଦାବେଳେ ଲୋକମାନେ ପିଉଛନ୍ତି ପାଣି ତ ମିଳୁନି ତ କ'ଣ କରିବେ, ତେଣୁକରି ସେ ପାଇପ୍ ଯାକ ଦିଆହେଇଛି ପାଇପ୍ ଟାଙ୍କି ହିନ୍ଦି ବାହାରେ ପଡ଼ିକି ରହିଛି ତ ସେଇଟା ମାନେ ତାଙ୍କେ ଯଦି ଇଏ କରିକି ଦେଲେ ଆହୁରି ଭଲ ହୁଅନ୍ତା, ପାଣି ପାଇଁ ମାନେ ଘାଟି ଏରିଆରେ ବହୁତ ଅସୁବିଧା। ମାଲକାନଗିରିରେ ରହୁଛନ୍ତି ସର୍ବପୁରାତନ ଜନଜାତି ବଣ୍ଡା ଜନଜାତି, ଏମାନଙ୍କ ପାଇଁ ବିକାଶ 70 ଦଶକରୁ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ଏବଂ ଜିଲ୍ଲା ଗଠନ ହେବା ପରେ ଖୈରପୁର ବ୍ଲକ ମାଧ୍ୟମରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, କିନ୍ତୁ ଆଜି ବି ସେମାନେ ଅବହେଳିତ। ପୂର୍ବରୁ ବଣ୍ଡା ଜନଜାତି ଯେଭଳି ଭାବରେ ଚୁଆ ଓ ଝରଣାର ଦୂଷିତ ଜଳକୁ ବ୍ୟବହାର କରୁଥିଲେ, ଆଜି ବି ସେହିଭଳି ସେମାନେ ଦୂଷିତ ପାନୀୟ ଜଳ ବ୍ୟବହାର କରୁଛନ୍ତି। ଏହି ଜନଜାତିଙ୍କୁ ପ୍ରଶାସନ ଆଜି ବି ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ହୋଇଛି। ବୁଦୁଲିପଡ଼ା, ବାଉଁଶପଡ଼ା, ବଡ଼ପଦା, ପିଣ୍ଡ ଜଙ୍ଗଲ, ଅଣ୍ଡ୍ରାହାଲ ପଞ୍ଚାୟତରେ ସମାନ ସ୍ଥିତି। ଆଉ ଏଠି ବସୁଧା ଯୋଜନା ହୋଇଛି ବାଟବଣା। ସରକାର ବିଶୁଦ୍ଧ ପାନୀୟ ଜଳ ଯୋଗାଣର ଯେଉଁ ବାହାସ୍ଫୋଟ ମାରୁଛନ୍ତି ତାହା ଯେ ତୁଚ୍ଛା ଧୂଆଁବାଣ, ତାହା ଗ୍ରାଉଣ୍ଡ ରିପୋର୍ଟ ପ୍ରମାଣିତ କରୁଛି। ବଣ୍ଡାଘାଟିରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।